ଥରେ ମରିଗଲା ପରେ ଆଉ ଏଠି କିଏ ନିଜର ଯେ? ଜୀବନକୁ କ'ଣ ଆଉ ଥରେ ପଛକୁ ବୁଲି ଚାହିଁ ହୁଏ? ହଁ, କିଛି କ୍ଷଣ ପାଇଁ ଆତ୍ମୀୟମାନେ କାନ୍ଦି କାନ୍ଦି କହୁଥାନ୍ତି ଯା ନା ବୋଲି। ହେଲେ କେତେ ସମୟ? 2 ଘଡ଼ି ପାଇଁ ତ। ଆଉ ତାପରେ ପତ୍ନୀ ମୋର ସବୁ ସରିଗଲା କହି ପିଲାମାନଙ୍କ ସାହାରାରେ ବଞ୍ଚିବାକୁ ପ୍ରସ୍ତୁତ ହୁଏ। ପିଲାମାନେ ଲାଗି ପଡ଼ନ୍ତି ମୃତ୍ୟୁ ପ୍ରମାଣପତ୍ର ସହ ଅଂଶୀଦାର ପ୍ରମାଣପତ୍ର ଯୋଗାଡ଼ରେ। ତମାମ ଜୀବନରେ ସାଉଁଟିଥିବା ସବୁ ସମ୍ପତ୍ତି ମୁହୂର୍ତ୍ତ ଭିତରେ ବଣ୍ଟା ହୁଏ ନ୍ୟାୟର ନିକିତି ସାହାଯ୍ୟରେ। କର୍ମକ୍ଷେତ୍ରରେ ତୁମ ବିକଳ୍ପ ଠିକ୍ ତାର ପରଦିନଠୁ ତୁମ ଜାଗା ନିଏ। ବନ୍ଧୁବାନ୍ଧବ ପଚାରନ୍ତି ସଂସ୍କାର ସରିବାକୁ ଆଉ କେତେ ସମୟ ଲାଗିବ? ତରକାରୀରେ ଆଉ ଟିକେ ଲୁଣ ପଡ଼ିଥିଲେ ଭଲ ହୋଇଥାନ୍ତା ବୋଧେ, ସ୍ୱର ଉଠେ ଦ୍ୱାଦଶ ପଂକ୍ତି ଭୋଜନରେ। ଏହା ହିଁ ତ ବାସ୍ତବତା, ଯାହା ସମସ୍ତଙ୍କ ପାଇଁ ସମାନ। ସ୍ୱୀକାର କରିବାକୁ ପଡ଼ିବ ଏ କଠୋରତାକୁ। ଅସ୍ୱୀକାର କରିବାକୁ ଆଉ ବାଟ କାହିଁ ଯେ?